କେବେ ନ କରିବି କ୍ଷମା। ଆଜି ତମକୁ ମାରୁ ମାରୁ ମୁଁ ମାରିଦେବି। জমিদার রবীন্দ্র ভোড় শোন শ্রিয়া, ମୁଁ ଏବେ ଏଇଠି ଚାହିଁଥିଲି ଆଗ ତୋ ଝିଅକୁ ମୋ ସହିତ ଜୋର ଜବରଦସ୍ତ ନେଇ ଯାଇଥାନ୍ତି, କିନ୍ତୁ ମୁଁ ତ ଚାହେଁ ନା ଶ୍ରିୟା। ମୁଁ କେବଳ ଚାହେଁ ତୁ ଯେଉଁଦିନ ତୋ ନିଜ ହସ୍ତରେ ସସମ୍ମାନେ ତୋ ଝିଅକୁ ମୋ ସହିତ ଆଉ ଠିକ୍ ସେଇଦିନ ମୁଁ ଭୋଳ ଜମିଦାର ରବୀନ୍ଦ୍ର ଭୋଳ। କାରଣ ନାରୀମାନଙ୍କୁ ଦେଖିଲେ ମୁଁ ରାକ୍ଷସ ପାଲଟିଯାଏ, ଆଉ ସେମାନଙ୍କର କଂସା ମାଂସ ଗୁଡାକ ମୁଁ ଟୁକରା ଟୁକରା କରି ଖାଇଯାଏ। ଆଉ ଶାଶୁ ମା ନମସ୍କାର।